ଏଥିରେ ଧୂଳି ଗୁଡ଼ା ଦେଖାହେଉନି, ସେଥିରେ ଜଣାପଡ଼ୁଛି ଧୂଳି ଦେଖୁଛି। ପାପ୍ନୁ ପାପ୍ନୁ କୁଆଡ଼େ ଆସୁଛୁ? ଫାଷ୍ଟଫୁଡ୍ ଖାଇବାକୁ ଆସିଛି। ଫାଷ୍ଟଫୁଡ୍ ଖାଇବ? ରୋଲ୍ ଖାଇବି ମୁଁ, ଖାଇଦିଅ କହୁନ। ରୋଲ୍ ଖାଇବ ନା ଚାଉମିନ ଖାଇବ ନା ବିରିୟାନୀ ଖାଇବ, କ'ଣ ଖାଇବ? ମୁଁ ରୋଲ୍ ଖାଇବି, ମାମା ଖାଇବେ ରୋଲ୍ ମାନେ ମୁଁ ବି ଖାଇବି ରୋଲ୍। କୁହ ଏ ପଡ଼ିବୁ, ମୋବାଇଲ୍ ନେଇଯିବୁ ନା କ'ଣ? ଏ କ'ଣ ଦେଖି ବାବା ଖାଇଲେଣି ଆଗ, ପାପୁ ଖାଇବ ଏବେ। ପାପୁ ରହ ଟିକେ, ପାପୁ ହାତରେ ଖାଇଦେବ କହୁଛି। ଖାଇଦିଅ ଖାଇଦିଅ, ରାଗ ହେଇଯିବ। ପାପୁ ଟେଷ୍ଟି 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 ଖାଇବ ନା? ତା ମାମା ଖାଇଦେଲେ ଦେଖେ, ମାମା ଖାଇଦେଲେଣି, ପାପା ଖାଇଦେଲେଣି, ପାପୁ ବି ଖାଉଛି। ଖାଇଦିଅ, କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି, ତୁମକୁ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି। ହୁଁ କ'ଣ ମ, କ'ଣ କହିବି ନା, ତୁ ତ ହାତ ପାଟିରେ ପୁରଉଛୁ ସବୁବେଳେ ଆଉ, ଆଉ ଖାଇବୁ କେତେବେଳେ? ହାତରେ ଖାଇବ କହୁଛୁ, ହାତରେ ଖାଇବ। ଆଉ ପାପୁଲୁ ନା ଆଉ ଟିକେ ନେଇ, ପାପୁଲୁ ରୋଲ୍ ଖାଇବୁ? ରୋଲ୍ ଖାଇସାରିଲା ପରେ ଆଉ କ'ଣ ଖାଇବା? ଆଇସ୍କ୍ରିମ୍ ନା, ଏଇ ପାପୁ ତ ଆଇସ୍କ୍ରିମ୍ ଖାଇଦେଉଛି ଆଉ। ମୁଁ କ'ଣ ଆଇସ୍କ୍ରିମ୍ ହାତରେ ଖାଇଦେବୁ? ଦିଦି ଦିଦି ଖାଇବୁ ନେ ଟିକେ। କେମିତି ପାଟି କରୁଛି ଦେଖ, ଦେଖ ତ ଠିକ ଏଇନା କେମିତି କରିବ ଏଇନା ହାତ ଦେଖି ଦେଖି ଦେଖି। ତାପରେ ହାତରେ ଖାଇଦେବୁ, ହାତ ଗୋସନା କରିଦେବ କେ ଲଗେଇକି। ଆରେ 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 ଲାଗନା କାଗଜଟା କ'ଣ କରିବୁ? ସେ କାଗଜଟା ଭରୁଛୁ କ'ଣ କରିବୁ, କ'ଣ କରିବୁ କ'ଣ? ହେଇ ହେଇନେ ହେଇନେ ହେଇ ଦେଇକି, କିଏ ଖାଉଛି କିଏ ଖାଉଛି ଦେଇକି? ପାପୁଲୁ ରଜ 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 ସିଏ ହାତରେ ଖାଇବ କହିଲେଣି ନେଇ। ଭଲ ଲାଗୁଛି ଦେଖ, କେମିତି ମୁହଁ କରୁଛି ଦେଖ, ଥଣ୍ଡା ଲାଗୁଛି ମୁହଁ କେମିତି କରୁଛି, ଭଲ ଲାଗୁଛି। କୁଆଡ଼େ ଅନେଇଛି ସିଏ ଗୋଟେ ଦେଖି, ହାତରେ ଖାଇ ହାତରେ କାଢ଼ିକି ପକେଇଲେଣି ଏଠି ଦେଖି ଦେଖି। ପାପୁ କାଇ ପାପୁ କରୁଛୁ? ପାପୁ ଆସୁଛି ମାର୍କେଟ ହଲି।